ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ମଧୁବାବୁ ଭତ୍ତା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ କିମ୍ବା ଭିନ୍ନକ୍ଷମ ଭତ୍ତା ଆପଣ ପାଉଛନ୍ତି କିମ୍ବା ଅନ୍ୟ କୌଣସି ଯୋଜନା ଦ୍ୱାରା ଭତ୍ତା ରାଶି ପାଉଛନ୍ତି, ଆପଣ ଯଦି ଭତ୍ତା ଇ କେ ୱାଇ ସି କରିବେ ନାହିଁ, ତାହେଲେ ଆପଣଙ୍କର ଭତ୍ତା କାଟି କାଟି ଦିଆଯିବ ଏବଂ ଆପଣ ସରକାରଙ୍କ ଠାରୁ ପାଉଥିବା ସହାୟତା ରାଶି ଆପଣ ଆଗକୁ ଆଉ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଭତ୍ତା ଇ କେ ୱାଇ ସି କରିବାର ମୁଖ୍ୟ କାରଣ ହେଉଛି ଜୀବିତ ଥିବା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ ମୃତ ବା ନକଲି ହିତାଧିକାରୀଙ୍କ ନାମ ଡାଟାବେସ୍ରୁ ହଟାଇବା। ଆପଣ କିଭଳି ନିଜ ମୋବାଇଲ ସାହାଯ୍ୟରେ ଭତ୍ତା ଇ କେ ୱାଇ ସି କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଲେଖନ୍ତୁ, ସର୍ଚ୍ଚ ବାରେ ସର୍ଚ୍ଚ କରିବେ ସତ୍ୟାପନ। ଦେଖନ୍ତୁ, ସତ୍ୟାପନ ଲେଖି ସର୍ଚ୍ଚ କରିନେବା ପରେ ଆପଣଙ୍କୁ ଏକ ଏହିପରି ଏକ ଆପ୍ ଶୋ କରିବ, ବେନିଫିସିଆରୀ ସତ୍ୟାପନ, ବେନିଫିସିଆରୀ ସତ୍ୟାପନ ଆପ୍ଲିକେସନ୍। ଏହିପରି ଏକ ଆପ୍ ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣ କ'ଣ କରିବେ? ଏହି ଆପ୍ଟିକୁ ଆପଣଙ୍କ ମୋବାଇଲରେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ରେ ଇନଷ୍ଟଲ୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଳ୍ପ ସମୟ ପ୍ରୋସେସିଂ ପରେ ଏହି ଆପ୍ଟି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହୋଇଯିବ। ଇନଷ୍ଟଲ୍ ହୋଇସାରିବା ପରେ ତାପରେ କ'ଣ କରନ୍ତୁ ଦର୍ଶକ ବନ୍ଧୁ, ସେହି ଆପ୍ଟିକୁ ଆପଣ ଓପନ୍ କରିବେ। ଓପନ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କ ପ୍ରଥମେ ଲାଙ୍ଗୁଏଜ୍ ବାଛିବେ। ଲାଙ୍ଗୁଏଜ୍ ବାଛି ସାରିବା ପରେ ଏଠି ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ ଆଉ ବାୟୋମେଟ୍ରିକ୍ ସ୍କାନ୍, ଆପଣ ଚାହିଁଲେ ଆପଣଙ୍କ I blinking କରି କିମ୍ବା ଫେସ୍ କିମ୍ବା ଟିପ ଚିହ୍ନ ଦେଇ ଆପଣ କେ ୱାଇ ସି କରିପାରିବେ। ଏଠି ପ୍ରଥମେ କ'ଣ କରିବେ? ଆପଣ ଯେଉଁ ବ୍ୟକ୍ତିଙ୍କର କେ ୱାଇ ସି କରିବା ପାଇଁ ଚାହୁଁଛନ୍ତି ଭତ୍ତା କାର୍ଡ଼ଟି, ସେହି ବ୍ୟକ୍ତିଙ୍କର ଆଧାର କାର୍ଡ଼ଟି ଲେଖିନେବେ। ଆଧାର କାର୍ଡ଼ଟି ଲେଖି ସାରିବା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ ସେଇ ବ୍ୟକ୍ତିଙ୍କର। ଏଠି ଆପଣ ଯେକୌଣସି ବ୍ୟକ୍ତିଙ୍କର ମଧ୍ୟ ମୋବାଇଲ ନମ୍ବର ଦେଇ ଆପଣ ଦେଇପାରିବେ। ମୋବାଇଲ ନମ୍ବର ଦେଇସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ନମ୍ବର ଦେଇଥିବେ ସେହି ନମ୍ବରକୁ ଏକ ଓ ଟି ପି ଯିବ, 6 ଅଙ୍କ ବିଶିଷ୍ଟ। ସେହି ଓ ଟି ପିଟାକୁ ଆପଣ ଏହିଠାରେ ଲେଖିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ମୋବାଇଲ ଫୋନ୍କୁ ଯାଇଥିବା 6 ଅଙ୍କ ବିଶିଷ୍ଟ ଓ ଟି ପିଟାକୁ ଲେଖି ନେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ଏଣ୍ଟର ନେମ୍ ଆଜ୍ ପର୍ ଆଧାର, ଯେଉଁ ବ୍ୟକ୍ତିଙ୍କର ଆପଣ କେ ୱାଇ ସି କରୁଛନ୍ତି ସେହି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ନାମଟି ଏଠି ଲେଖିନେବେ। ଲେଖିନେଲା ପରେ ଦେଖନ୍ତୁ, ଏଠି ତଳେ ଅପସନ୍ ଅଛି ସେଲ୍ଫ ଆଣ୍ଡ ଫ୍ୟାମିଲି କିମ୍ବା ଅଦର୍ସ। ଆପଣ ଏଥିମଧ୍ୟରୁ ସେଲ୍ଫ ଆଣ୍ଡ ଫ୍ୟାମିଲି ବାଛି ନେଇ ତଳେ ଥିବା ବକ୍ସ ଉପରେ ରାଇଟ୍ ଚିହ୍ନ ମାରି, ଦେଖନ୍ତୁ, ପ୍ରଥମେ ନାମଟି ଲେଖିନେବେ, ତାପରେ ସେଲ୍ଫ ଆଣ୍ଡ ଫ୍ୟାମିଲି ଉପରେ କ୍ଲିକ୍ କରିବେ, ତାପରେ ତଳେ ଥିବା ବକ୍ସ ଉପରେ ରାଇଟ୍ ଚିହ୍ନ ମାରି ସ୍କାନ୍ ଉପରେ କ୍ଲିକ୍ କରିବେ। ସ୍କାନ୍ ଉପରେ କ୍ଲିକ୍ କଲା ପରେ ଆପଣ କେ ୱାଇ ସି କରୁଥିବା ବ୍ୟକ୍ତିଙ୍କର ଫେସ୍ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ସେହି ବ୍ୟକ୍ତିଙ୍କର ଫେସ୍ ସ୍କାନ୍ କରିବେ। କରିସାରିବା ପରେ ଅଳ୍ପ ସମୟ ସେ ପ୍ରୋସେସିଂ ହେବ, ତାପରେ ରେଜିଷ୍ଟର ସକ୍ସେସଫୁଲି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଡିଭାଇସ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଲେ ଓକେ କରିନେବେ। ଓକେ କରିନେବା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ବାମ ଉପରେ ଥିବା ଅଶୋକ ସ୍ତମ୍ଭ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି N S A P ଲେଖାଥିବା option ଉପରେ କ୍ଲିକ୍ କରିବେ। ତାପରେ ବେନିଫିସିଆରୀ ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର ନମ୍ବର ମାଗିବ। ଆପଣ ଯେଉଁ ବ୍ୟକ୍ତିଙ୍କର କେ ୱାଇ ସି କରୁଛନ୍ତି, ସେହି ବ୍ୟକ୍ତିଙ୍କର ଆଧାର ନମ୍ବରଟି ଆଉ ଥରେ ଆପଣ ଏଠି ଲେଖିନେବେ। ଆଧାର ନମ୍ବରଟି ସମ୍ପୂର୍ଣ୍ଣ ଭାବେ ଲେଖିନେଲା ପରେ ଆପଣ ମୋବାଇଲ ନମ୍ବରଟି ମଧ୍ୟ ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ଲେଖିନେବେ। ଦେଖନ୍ତୁ, ମୋବାଇଲ ନମ୍ବରଟି ଲେଖି ସାରିବା ପରେ ଆପଣ ତଳେ ଥିବା ବକ୍ସ ଉପରେ ଟିକ୍ ଚିହ୍ନ ମାରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେହି ନମ୍ବରକୁ 6 ଅଙ୍କ ବିଶିଷ୍ଟ ଆଉ ଏକ ଓ ଟି ପି ଆସିବ। ଆପଣ କ'ଣ କରିବେ? ସେହି ଓ ଟି ପିଟାକୁ ଏଇଠାରେ ନିର୍ଭୁଲ ଭାବରେ ଭରି ନେବେ। ଭରି ନେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଯାଇଥିବା ଓ ଟି ପିଟି ଭରି ନେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କହିବ ନା, ତଳେ ଥିବା ବକ୍ସ ଉପରେ ଟିକ୍ ଚିହ୍ନ ମାରି ସବମିଟ୍ ଅପସନ୍ ଉପରେ ଆଉଥରେ କ୍ଲିକ୍ କରିବେ। ସ୍କାନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କହିବ କି ସେଇ ବ୍ୟକ୍ତିଙ୍କର ଫେସ୍ ସ୍କାନ୍ ଆଉଥରେ କରିବା ପାଇଁ। ଆପଣ ସେହି ବ୍ୟକ୍ତିଙ୍କର ଫେସ୍କୁ ଆଉଥରେ ସ୍କାନ୍ କରିନେବେ। ସ୍କାନ୍ କରିନେବା ପରେ ଦେଖନ୍ତୁ, ସେହି ବ୍ୟକ୍ତିଙ୍କ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ଟି ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆକୁ ସ୍କ୍ରିନସଟ୍ କରି ମଧ୍ୟ ରଖିପାରିବେ। ଏହିପରି ଭାବରେ ଆପଣଙ୍କର ଭତ୍ତା କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ କେ KYC ଆପଣ ନିଜ ମୋବାଇଲରେ କରିପାରିବେ। ଧନ୍ୟବାଦ।